प्रिय श्रोता बंधु आम रविवार विषय आलोचना निश्चय करवा। रविवार दिन 25 तारीख जानुआरी मास शेष रविवार। देखु देखु मास सरी आसला। केते स्पीड दौड़ मो तेणु 25 रविवार आगे आलोचना करवा मेष राशि कथा। मेष राशि रविवार 25 तारीख बहु बाधा विघ्न सहिब। प्रथम आज घात बार गोटाए 36 पर हेब घात चंद्र। एमती बहु घात प्रतिघात देई मेष राशिर जनता बहु विपद को स्वागत करिवे। विपद सबू समस्या सबू पाखे पाखे देखा देव। विशेषकरी गोटाए 36 पर प्रथम नक्षत्र अश्विन नक्षत्र अशुभ समय आसव। गोटाए 36 जाए कौन सी प्रकार शुभ नहीं। गोटाए 36 पर मेष राशि समस्त जनता टिके शांति निश्वास मारे नहले घाबरी जीवे। तेणु मेष राशि समस्त बंधु यथा संभव ओं हं हनुमते नमः ये मंत्र दिन सारा जपंतु। ओं हं हनुमते नमः हुए तो संकट मोचन ये समस्त संकट रक्षा करें। जानुआरी 25 तारीख रविवार मेष पाई घात बार पुणी गोटाए 36 पर घात चंद्र। एणु बहु घात प्रतिघात सही एही राशिर जनता समय अतिबाहित हेब। पुनश्च गोटाए 36 पर अश्विन नक्षत्र भल समय सरीज माने मंद समय आसव। द्विजा और कृत्रिका यही नक्षत्र युक्त जनता यही समय ठारू शुभ समय आसव। गोटाए 36 पर्यंत कौन प्रकार संभालना पड़ो तापरठू भल समय आसव। माने सकाळ ओली भल नुह उपरोली भल राति भल अपराह्न भल। ये गला मेष राशि कहानी। वृष राशि पाई ठीक से अपोजिट। सकाळ ओली भल उपरोली खरा। गोटाए 36 पर्यंत दिन बढ़िया भल जीव। आय अमल हेब स्वास्थ्य ठीक रहिबो। बंधु समागम हेबे बढ़िया भोजन शयन दर्शन गमन अनुकरण हेब। किंतु गोटाए 36 पर नानाविध समस्या आसो वृष पाई। हाँ देखा कौन है जानुआरी 25 तारीख रविवार वृष राशि पाई गोटाए 40 जाए आय अमल भल रहिबो। ता परठारु क्रमशः खर्च बढ़ीज देह असुस्थ हेब। दिन गोटाए 35 परठारु रोहिणी नक्षत्र लोक माने असुविधार सम्मुखीन हेबे। टिके सावधान रहिबे कारण देह खराब हो परा। वृष राशिंकर उपरबेला राति कथा तापर अंधार माड़ी आसव शीत राति। तेणु टिके हुशियार रहिबे। वृष राशि लोक माने उपरबेला रोगग्रस्त हेबे। जंत्रणा विदग्धित शरीर हो। विशेषकर 4 नक्षत्र रोहिणी नक्षत्रधारी व्यक्ति माने विभिन्न समस्यार सम्मुखीन हेबे। मिथुन कथा भल दिन तांकर दिन सारा भल। मिथुनर समस्या नहीं कहले चले।
ରବିବାର 25 ତାରିଖ ମିଥୁନ ପାଇଁ ସବୁ ଦିଗରୁ ଶୁଭ, ଶାନ୍ତି ଓ ସଦ୍ଭାବ ସହଯୋଗ ଏସବୁ ମିଳିବ। ସମସ୍ତ ଲୋକଙ୍କ ସହିତ ଭଲ ବ୍ୟବହାର ହେବ। ସମସ୍ତ ଇଚ୍ଛା ପୂରଣ ହେଲା ଭଳି ଏକ ସୁବିଧା ସୁଯୋଗ ମିଳିବ। ସବୁ ଉଦ୍ୟୋଗୀ ଆଉ କର୍ମଠ କର୍ମ କରି ପୂର୍ଣ୍ଣ କାମ ହେବେ। 1:35 ଯାଏ ନୂତନ କର୍ମପନ୍ଥା ମିଳିଯିବ। ପରେ ପରେ ଆୟ ଓ ଲାଭ ବଢ଼ିଯିବ। ଶାରୀରିକ ସମସ୍ୟା ନାହିଁ। ଆର୍ଦ୍ରା ନକ୍ଷତ୍ରର ଅଶୁଭ ସମୟ ଆସିବ 1:36 ପରେ। ସବୁ ବିଭାଗର ଲୋକେ, ସବୁ ବୃତ୍ତିର ଲୋକେ, ସବୁ ଧର୍ମର ଲୋକେ ଦିନ ସାରା ଆଜି ନିଜ ନିଜ ଇଚ୍ଛା ପୂରଣ ପାଇଁ କର୍ମ ତତ୍ପର ହେବେ। ଶାନ୍ତି ସୁଖ ସେମାନଙ୍କ ପାଖେ ପାଖେ ରହିବ। ଖାଲି ଆର୍ଦ୍ରା ନକ୍ଷତ୍ର ପାଇଁ ଟିକିଏ ଅସୁବିଧା, ଉପରବେଳା ଟିକିଏ, ସେ ମାରାତ୍ମକ ନୁହେଁ। ହେଲେ ମେଷ ପାଇଁ ଆଉ ବୃଷ ପାଇଁ ଭିନ୍ନ ରୂପ। ମେଷର ଉପରବେଳା ଭଲ, ସକାଳଓଳି ଖରାପ। ବୃଷର ସକାଳଓଳି ଭଲ, ଉପରଓଳି ଖରାପ। ହେଲେ ବୃଷ ପାଇଁ ଦେହ ଖରାପ ହେବ। ମିଥୁନର ସେ ସମସ୍ୟା କିଛି ନାହିଁ। 25 ତାରିଖ ରବିବାର କର୍କଟ ରାଶିଧାରୀ ଜନତା ଅନୁଚିତ ଦଣ୍ଡ ପାଇବେ। ଭଲ କାମ କରୁଥିବେ, ମାନେ ଟିକେ ବି ମେଘ ଆକାଶରେ ନଥିବ, ହଠାତ୍ 10ଟା ମେଘ ପକେଇ ପଳେଇବ। ଇଏ କ'ଣ? ଘରେ କେହି କିଛି ନଥିବ, ସୁସ୍ଥ ପରିବେଶ, ଦେଖିଲା ବେଳକୁ କବାଟ କୋଣରୁ ବାହାରିବ ଗୋଟେ ବଡ଼ ବେଙ୍ଗ। ସେମିତି କେଉଁଠି ବାଡ଼େଇ ହେଇଯିବ, କେତେବେଳେ ଝୁଣ୍ଟିବେ, କେଉଁଠି ପଡ଼ିଯାଇପାରନ୍ତି, କିଏ ବିନା କାରଣରେ ଦିବିଧା ପକାଇବ, କିଏ ଗାଳି ଦେଇପାରେ। ଏମିତି ଅନୁଚିତ ଦଣ୍ଡ, ଆଶା ନକ୍ଷତ ଦଣ୍ଡ ମିଳିବ ଆଜି କର୍କଟ ରାଶିକୁ। ଦିନ ସାରା ହୁସିଆର। ହଁ, 25 ତାରିଖ ରବିବାର କର୍କଟ ରାଶି ପାଇଁ ଅନୁଚିତ ଦଣ୍ଡ ବ୍ୟବସ୍ଥା ହୋଇଛି। ଆଉ ଏଇ ଦଣ୍ଡ ଶୁଣି ଶୁଣି ଭାଙ୍ଗି ପଡ଼ିବେ। ଯାହା ଏକ ଅହେତୁକ ଦୁର୍ଘଟଣା, କିଛି କାରଣ ନାହିଁ। ଝୁଣ୍ଟିବେ ବା କେଉଁଠି ବାଡ଼େଇ ହୋଇଯିବେ ବା ପଡ଼ିଯିବେ। ତାପରେ ଚଞ୍ଚଳ ମନ ପାଇଁ ଏ ଘଟଣା ଘଟୁଛି ବୋଲି ଭାବିବେ, ଜମା ନାହିଁ। ମନ ଚଞ୍ଚଳ ହେବ, ମନ ଅସ୍ଥିର ହେବ, ମନ ଅବୋଧ ହେବ। ହେଲେ ଏସବୁ କାରଣ ନୁହଁ। ଆପଣ ବସିଥିବେ ପରା, କିଏ ଗୋଟେ ଆସିକିରି ଗେଲ କରୁ କରୁ ଠାଏ କିରି ଲଗାଇଦେବ। ତାପରେ ହୁଏତ ସେ କ୍ଷମା ମାଗିପାରେ। ଏ ଅହେତୁକ ଦଣ୍ଡ ଆଜି ମିଳିବ କର୍କଟ ରାଶିକୁ। ବିଛଣାରେ ଶୋଇଥିବେ, କେହି ପାଖରେ ନଥିବେ, କିଏ ଗୋଟେ ଆସି ଏକା ସମୟ 5ଟା ଖଣ୍ଡ ମଶା କାମୁଡ଼ିବେ। ଏମିତି ଆଉ ଏହି ଦୁଃସମୟ 1:35 ଯାଏ ରହିବ। 1:36ଠୁ ଆକାଶ ନିର୍ମଳ ହୋଇଯିବ। ଶୁଭ ସମୟ ଆସିଯିବ। କର୍ମ ଚଞ୍ଚଳ ରହିବେ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଆଉ ସରକାରୀ ମହଲରୁ ଧନ ମିଳିବ। ବାକିଆ ପଇସା ଯିଏ ନେଇଥିବେ ଫେରାଇ ଦେବେ। ଆଉ କିଛି ଲୋକ ପ୍ରଶଂସା କରିବେ। ସୁତରାଂ କର୍କଟ ରାଶି ଲୋକ ରବିବାର ଦିନ 1:40 ପର୍ଯ୍ୟନ୍ତ ଅନୁଚିତ ଦଣ୍ଡ ସବୁ ଭୋଗିବେ। ଆଉ ତା ପରଠୁ ସବୁ ଉଚିତ ଫଳ ପାଇବେ। ହଁ, ରବିବାର 25 ତାରିଖ ସିଂହ ରାଶି ମଘା ନକ୍ଷତ୍ର ଲୋକଙ୍କ ପାଇଁ ଅଶୁଭ ଦିନ। 1:35 ପରଠାରୁ ଅଶୁଭ କାଳ ଆସିବ। ଦୁଃଖ ଦେବ ଆଉ ସମସ୍ୟା ବଢ଼ିଯିବ ମଘା ନକ୍ଷତ୍ରଙ୍କର। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଅଶୁଭ। ସିଂହ ରାଶିଙ୍କର ରବିବାର ଦିନଟି ସ୍ୱାସ୍ଥ୍ୟ ପାଇଁ ଅଶୁଭ। ଦେହ ଖରାପ ହେବ। ଦିନ 1:36 ଯାଏ ଅସୁସ୍ଥ ରହିବେ। ପରେ ପରେ ଅହେତୁକ ଦଣ୍ଡ ମିଳିବ। ଭାରି ବାଧିବ। ଯଥା ଆଖିରେ ଆପଣ ଦେଖିବେ ଯେ କ'ଣ ଗୋଟା ପଡ଼ିଯାଉଛି, କିନ୍ତୁ କିଛି ପଡ଼ିନଥିବ। ଆଖି ଖୁଞ୍ଚି ହେବ, ଦରଜ ହେବ, ପୋଡ଼ିବ, ବିନ୍ଧିବ ଇତ୍ୟାଦି। ତାପରେ
କେଉଁଠି ଝୁଣ୍ଟିକିରି ପଡ଼ିଯାଇପାରନ୍ତି ବା କିଏ ବିନା କାରଣରେ ଗାଳି ଦେଇପାରେ। ଏମିତି ଅହେତୁକ ଦଣ୍ଡ ମଧ୍ୟ ମିଳିବ ଗୋଟାଏ 30 ପରେ। ମୋଟାମୋଟି ଦିନଟା ସିଂହ ରାଶିର ଦିନଟି କୌଣସି ପ୍ରକାରରେ ଶୁଭଙ୍କର ନୁହେଁ। 25 ତାରିଖ ରବିବାର କନ୍ୟା ରାଶି ପାଇଁ ଦିନ 1:35 ଯାଏ ସବୁ ଦିଗରୁ ଭଲ। ସକାଳ ଓଳି ସବୁ ଦିଗରୁ ଭଲ। 1:35 ଯାଏ କନ୍ୟା ରାଶିର ଲୋକମାନେ ସେମାନଙ୍କ ଇଚ୍ଛା ପୂରଣ ପାଇଁ ଧାଁ ଦୌଡ଼ କରିବେ। ଇଚ୍ଛା ପୂରଣ ହେବ, ସ୍ୱପ୍ନ ସାକାର ହେବ, ଭଲ ଭୋଜନ ମିଳିବ, ଦେବ ଦର୍ଶନ ଯୋଗ ଅଛି, ଆୟ ଅମଳ ବଢ଼ିଆ ହେବ ଇତ୍ୟାଦି। 1:35 ଯାଏ। ଆଚ୍ଛା, ବିଭିନ୍ନ 1:35 ଠାରୁ ହସ୍ତା ନକ୍ଷତ୍ର ପାଇଁ ଅଶୁଭ ସମୟ ଆସିବ। ଦେହ ଖରାପ ହେବ, ଅସୁସ୍ଥତା ଲାଗି ରହିବ। ଉତ୍ତର ଫାଲ୍ଗୁନି ଓ ଚିତ୍ରା ଏ ଦିହେଁ ପୀଡ଼ିତ ହେବେ, ଯନ୍ତ୍ରଣା କମ୍ ପାଇବେ। 1:35 ଯାଏ ଆୟ ଅମଳ ଭଲ ହେବ। ଆର୍ଥିକ ସମସ୍ୟା ଶୁଣିବାକୁ ପଡ଼ିବ ନାହିଁ। ଆଉ ଆଳସ୍ୟ ଦୂର ହେବ। ମାନେ 1:35 ଯାଏ ସେମାନେ ସୁସ୍ଥ ରହିବେ। କନ୍ୟା ରାଶିର ଲୋକେ ସୁସ୍ଥ ରହିବେ, ସବଳ, ତାଙ୍କୁ ଆନନ୍ଦ ହେବ, ଶାନ୍ତି ସୁଖ ମିଳିବ। 1:35 ପରଠାରୁ ସେମାନେ ସମସ୍ତେ ପ୍ରାୟ କିଛି ନା କିଛି ରୋଗାକ୍ରାନ୍ତ ହେବେ। ଆଳସ୍ୟ ଗ୍ରାସ କରିବ, ଦେହ ବିଶ୍ରାମ ଖୋଜିବ। 25 ତାରିଖ ରବିବାର ତୁଳା ରାଶି ସ୍ୱାତି ନକ୍ଷତ୍ରର ଦିନ 1:36 ଠାରୁ ଅଶୁଭ ସମୟ ଆସିବ। ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର, ସାବଧାନ। ଦୀପରେ ତେଲ ଅଛି, ଖୁଣ୍ଟା ପଡ଼ିଛି, ପବନ ହେଉନି, ଦୀପ ଜଳିବା କଥା, ଦୀପ ଜଳୁଛି। ସେମିତି ଆଜି ତୁଳା ରାଶି ପାଇଁ ସବୁ ସୁଖ ପାଖେ ପାଖେ ଅଛି, କିନ୍ତୁ ଯିଏ ଉଦ୍ୟମୀ ସିଏ ହିଁ ସୁଖ ଭୋଗିବ। ଯିଏ ଅଳସ ତା ପାଇଁ ସୁଖ ନାହିଁ। କାରଣ ଆଜି ବିଧାତା ତୁଳା ରାଶି ଲୋକଙ୍କୁ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ସ୍ୱାଦପୂର୍ଣ୍ଣ ସୁଖ ଦେବେ। ମାନେ ଦୀପରେ ତେଲ ଅଛି, ଖୁଣ୍ଟା ପଡ଼ିଛି, ପବନ ହେଉନି, ଖାଲି ଆମେ ଦୀପକୁ ସେ ଖୁଣ୍ଟା ଟିକେ ତେଜି ଦେଲେ ଦୀପ ସେମିତି ଜଳିବ ଆଉ ଅନ୍ଧାର ପଳେଇବ। ଆମ ଚାରିପାଖରେ ସେମିତି ତୁଳା ରାଶି ପାଇଁ ରବିବାର ସବୁ ସୁବିଧା ମିଳିବ। ଆମେ ଖାଲି ଚେଷ୍ଟା କରିବା। ଚେଷ୍ଟା କଲେ ଗଛରୁ ଦୁଇଟା ଫୁଲ ତୋଳି ପାରିଲେ, ପାଚିଲା ପିଜୁଳି ତୋଳି ପାରିଲେ, ଟିକିଏ ପାଣିରେ ପଶି କିଛି ଜଳ ଆଣିପାରିଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତୁଳା ରାଶି ପାଇଁ ଅସୁବିଧା କିଛି ନାହିଁ, ଖାଲି ଅସୁବିଧା ଅଛି ତୁଳା ରାଶିର ଅଳସୁଆଙ୍କ ପାଇଁ। ଯିଏ କର୍ମଠ ତାଙ୍କ ପାଇଁ ଆଜି ବଢ଼ିଆ ଦିନ। ସୁତରାଂ ଦେହ ମୁଣ୍ଡ ଠିକ୍ ରହିବ, ବଢ଼ିଆ ଭୋଜନ ମିଳିବ, କୌଣସି ଅସୁବିଧା ନାହିଁ, ଖାଲି ଚେଷ୍ଟା ଦରକାର। ଚେଷ୍ଟା କଲେ ବହୁ ସୁଖ ଶାନ୍ତି ଓ ଧନ କରଗତ ହେବ ତୁଳା ରାଶି ପାଇଁ। ଏବେ 25 ତାରିଖ ବିଛା ପାଇଁ ଆଲୋଚନା କରିବା। ଏକ ସୁବର୍ଣ୍ଣ ସୁଯୋଗ ଆଜି ଆସିବ। ବିଛା ରାଶି ପାଇଁ ଭଲ ଦିନ। ସବୁ ଇଚ୍ଛା, ବହୁ ଦିନ ଇଚ୍ଛା ଆଜି ପୂରଣ ହେବ। ପଦୋନ୍ନତି ହୋଇପାରେ, ହେଲେ ସବୁ ଶୁଭ ଭିତରେ ଟିକିଏ ଅଶୁଭ। ସନ୍ତାନ ସଂକ୍ରାନ୍ତୀୟ କିଛି ମନ୍ଦ ଖବର ତାଙ୍କ କାନରେ ବାଜିବ। ଦେହକୁ ପୁଅକୁ ଜ୍ୱର ହେଇଗଲା, ଝିଅକୁ କାଶ ହେଉଛି, ଭାଇ ଭଉଣୀ ଖେଳ ମାଡ଼ଗୋଳ ହେଲେ, ଏମିତି ସନ୍ତାନ ସଂକ୍ରାନ୍ତୀୟ କିଛି ଅଶୁଭ ଖବର କାନକୁ ଆସିବ। ତାହେଲେ ଆଉ କିଛି ନାହିଁ। ପଦୋନ୍ନତି ହୋଇପାରେ, ମାନେ ମାନ ସମ୍ମାନ ବୃଦ୍ଧି ହେବ, ଆଦର ଓ କ୍ଷମତା ବଢ଼ିଯିବ। ଅନୁରାଧା ନକ୍ଷତ୍ରର ଦିନ 1:35 ଯାଏ ଅଶୁଭ ସମୟ, କିଛି ଅସୁବିଧା ହେଇପାରେ। 1:35 ଯାଏ ସମସ୍ତ ଲୌକିକ, ମୌଳିକ, ସାମାଜିକ, ପାରିବାରିକ ସୁଖ ମିଳିବ। ତା ପରଠାରୁ କର୍ମ କ୍ଷେତ୍ରରୁ ବ୍ୟବସାୟୀଙ୍କର ବିଶେଷ ଲାଭ ହେବ। ତା ଛଡ଼ା ଯେଉଁମାନେ ସଂସାରୀ ବ୍ୟବସାୟ କରୁନାହାନ୍ତି, ଚାକିରି କରିଛନ୍ତି, ସେବା କରୁଛନ୍ତି, ଚାଷ କରୁଛନ୍ତି, ସେ ସମସ୍ତଙ୍କୁ ବିଧାତା ବିଭିନ୍ନ ଉପାୟରେ
ଧନ ଦେବେ ଆଉ ଶୁଭ ଖବର ଶୁଣେଇବେ। ଦେହ ମୁଣ୍ଡ ଠିକ୍ ଠାକ୍ ରହିବ। ମୋଟାମୋଟି ଭାବରେ ବିଛା ରାଶି ପାଇଁ ଏକ ସୁବର୍ଣ୍ଣ ପୂର୍ଣ୍ଣ ଦିନ। ଖାଲି ଏତିକି ସନ୍ତାନ ସଂକ୍ରାନ୍ତୀୟ କିଛି ମନ୍ଦ ଖବର ତାଙ୍କ କାନରେ ବାଜିବ। ରବିବାର 25 ତାରିଖ ଧନୁରାଶି। ପୁରୁଷମାନଙ୍କର ଘାତଚନ୍ଦ୍ର। ଧନୁରାଶି ପୁରୁଷଙ୍କର, ଧନୁରାଶି ପୁରୁଷଙ୍କର ଘାତଚନ୍ଦ୍ର। ସାବଧାନ। ଦିନ 1:35 ପରଠାରୁ ମୂଳା ନକ୍ଷତ୍ରର ଅଶୁଭ ସମୟ ଆସି ଦୁଃଖ ଦେବ। ଦିନ 1:35 ଯାଏ ଦେହ ଅସୁସ୍ଥ ରହିବ, ଅଶାନ୍ତ ବୋଧ ହେବ, ଯନ୍ତ୍ରଣା ବଢ଼ିଯିବ। 1:40 ପରେ ସବୁ ସମସ୍ୟାର ସହଜ ସମାଧାନ ହୋଇଯିବ। ସମସ୍ତ ମୌଳିକ କୌଳିକ ଲୌକିକ ସୁଖ ମିଳିବ। ଦେହ ସୁସ୍ଥ ହେବ। ସକାଳ ଓଳି ଅଶୁଭ, ଉପର ଓଳି ଶୁଭ। 1:40 ଯାଏ ଯାବତୀୟ ରୋଗ ଯନ୍ତ୍ରଣା ଦୁଃଖ ଆସିବ, କଷ୍ଟ ପରେ କଷ୍ଟ ଆସିବ। ମୂଳା ନକ୍ଷତ୍ରର ଟିକେ ଅସୁବିଧା ବେଶୀ। ଆଉ ସମ୍ପୂର୍ଣ୍ଣ ଧନୁରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ହେତୁ ସମସ୍ୟା ହେବ। ଇଏ ଯାହା କିଛି ହେବ 1:40 ଭିତରେ। 1:40 ପରଠୁ ଧନୁରାଶିଆଙ୍କ ପାଇଁ ସବୁ ଶୁଭ ହେବ। ସବୁ ସମସ୍ୟା ଆପେ ଆପେ ଦୂରେଇ ଯିବ। କିଛି ଚେଷ୍ଟା ଦରକାର ନାହିଁ। ବାସ୍। ଏବେ ବୁଝିବା ମକର କଥା। 25 ତାରିଖ ରବିବାର ମକର ରାଶିର 1:35ରୁ ଶ୍ରବଣା ନକ୍ଷତ୍ରର ଅଶୁଭ ସମୟ ଆରମ୍ଭ ହେବ। 1:35 ଯାଏ ଆର୍ଥିକ ସମସ୍ୟା ହେବନି। ଭଲ ଆୟ ଅମଳ ହେବ। ଶରୀର ଓ ମନ ଠିକ୍ ରହିବ। କର୍ମ ତତ୍ପର ରହିବେ। ବୁଦ୍ଧି ବିବେକ କାମ ଦେବ। 1:35 ପରେ ପରେ ବିଭିନ୍ନ ଅଘଟଣ ଘଟିବ। ରୋଗ ଜନିତ ଯନ୍ତ୍ରଣା ହେବ। ମୋଟାମୋଟି ଭାବରେ ସକାଳ ଓଳି ବହୁତ ବଢ଼ିଆ। ମକର ରାଶି ପାଇଁ ଦିନ 1:40 ଯାଏ କୌଣସି ସମସ୍ୟା ନାହିଁ। ସେମାନଙ୍କର କର୍ମ ଅନୁଯାୟୀ ଫଳ ତାକୁ ନିଶ୍ଚୟ ମିଳିବ। ସବୁ ସୁଖ ସୁବିଧା ପାଖାପାଖି ରହିବ। ଶାନ୍ତି ଆନନ୍ଦ ସୁଖ ଏଇ ମହଲରେ ସେ ସମୟ କାଟିବେ। ଲାଭ ଭଲ ହେବ। କର୍ମଫଳ ନିଶ୍ଚୟ ମିଳିବ। ଯୋଜନା ଓ ସ୍ୱପ୍ନ ସଫଳ ହେବ। 1:35 ଯାଏ 1:35 1:40 5 ମିନିଟ୍ରେ କ'ଣ ହେବ ନା ଏପଟ ସେପଟ ଲାଗିବ ଟିକେ। 1:40 ପରଠାରୁ ବିଭିନ୍ନ ସମସ୍ୟା ଆସିବ। ତେଣୁ ଉପରଳାଟି ଭଲ ନୁହେଁ, ସକାଳ ଓଳି ଭଲ। ଏହା ଜାଣି ଉପରଳା ପାଇଁ ଟିକେ ଉପର ଓଳି ପାଇଁ ଟିକେ ସାବଧାନ ବା ସତର୍କତା ଅବଲମ୍ବନ କଲେ ଭଲ ହେବ। କୁମ୍ଭ କଥା। ରବିବାର 25 ତାରିଖ କୁମ୍ଭ ରାଶି ଶତବିଶା ନକ୍ଷତ୍ରର 1:35 ପରଠାରୁ ଅଶୁଭ ସମୟ ଆସିବ। ସେ ଯାଏ ଏ ରାଶିର ଲୋକେ ବଡ଼ ହଇରାଣ ହେବେ। ହବା କାମ ହେବନି। ମନ ଛଟପଟ ହେବ। କାମରେ ମନ ଲାଗିବନି। 1:35 ଯାଏ ଶତବିଶା ନକ୍ଷତ୍ର କୁମ୍ଭ ରାଶି ଲୋକ ବଡ଼ ହଇରାଣ ହେବେ। ସମସ୍ତ କୁମ୍ଭ ରାଶି ଲୋକମାନେ 1:35 ଯାଏ ଖାଲି ଛଟପଟିଆ ଅବସ୍ଥାରେ ରହିବେ। ମନ ଅବୋଧ ହେବ। ମନକୁ ଲାଗିବ ମୁଁ କିଛି ଭୁଲ କାମ କରିଦେଇଛି, ମୋ ଦ୍ୱାରା କିଛି ଭଲ କାମ ହେଇନି ଜୀବନରେ, ଏମିତି ଲାଗିବ। କିନ୍ତୁ 1:35 ପରେ ଏସବୁ ଚିନ୍ତା ମନରୁ ମୁଣ୍ଡରୁ ଆପେ ଆପେ ପଳେଇଯିବ। ସବୁ ସମସ୍ୟା ତା ବାଟରେ ଆସିଥିଲା ତା ବାଟରେ ପଳେଇବ। ତାପରେ ଭଲ ସମୟ ଆସିବ। 1:35 ପରଠାରୁ ଆଗ ମନ ଥଣ୍ଡା ହେବ, ତାପରେ ଦେହ ସୁସ୍ଥ ହେବ, ତାପରେ ପରୋପକାର କରିବା ପାଇଁ ହାତ ଲମ୍ବିଯିବ ଏବଂ ନିଜକୁ ସୁସ୍ଥ ସବଳ ଲାଗିବ। କର୍ମ କ୍ଷେତ୍ରରେ ଅଗ୍ରସର ହେବେ। ଯାବତୀୟ ସୁବିଧା ମିଳିବ। ହିତାକାଂକ୍ଷୀ ବନ୍ଧୁ ପାଖକୁ ଆସିବେ। ଆଉ ଖୁସି ଲାଗିବ ଯେ ସକାଳ ଓଳି ଯିଏ ଭାବୁଥିଲେ ମୁଁ କିଛି କରିପାରିବିନି, ଉପର ଓଳି ସେମାନେ ଷଣ୍ଢ ଭଳି ସିଂହ ଭଳି ଗର୍ଜନ କରି ନିଜ କାମରେ ଲାଗିଯିବେ। ଏବେ ଦେଖିବା ଶେଷ ରାଶି ମୀନ ରାଶି। 25 ତାରିଖ ରବିବାର ମୀନ ରାଶିର 1:35ରୁ ରେବତୀ ନକ୍ଷତ୍ର ଅଶୁଭ ସମୟ ଆସିଯିବ।
ରେବତୀ ନକ୍ଷତ୍ରର 1:35ରୁ ଅଶୁଭ ସମୟ ଆସିବ। ଦିନ 1:35 ଯାଏ ଏହି ରାଶିର ଜନତା ସମସ୍ତ ସାମାଜିକ କର୍ମରେ ନିଜକୁ ବିନିଯୋଗ କରିବେ ଏବଂ ଶାନ୍ତି ପାଇବେ। ସେ ଯାଏ ଦେହ ସୁସ୍ଥ ରହିବ, ଆୟ ଅମଳ ବଢ଼ିଆ ହେବ, ସମସ୍ତ ବୃତ୍ତିଧାରୀ ଆନନ୍ଦିତ ହେବେ। ସକାଳ ଓଳି ବଡ଼ ଶାନ୍ତିରେ କଟିବ, ମାତ୍ର ଉପର ଓଳି ବଡ଼ ଅଶାନ୍ତ ପରିବେଶ ସୃଷ୍ଟି ହେବ। 1:35 ଠାରୁ 1:40 ଯାଏ ଏପଟ ସେପଟ ମନ ହେବ, କ'ଣ କରିବି କ'ଣ ନ କରିବି, କିନ୍ତୁ ମନ ଅଧୀର ହେବ, ଅସ୍ଥିର ହେବ, ନିଜକୁ ଜଣେ ଅପରାଧୀ ବୋଲି ବୋଧ ହେବ। ହେଲେ କିଛି ଅଘଟଣ ଘଟିବନି। ଯଦି ସ୍ଥିର ମନରେ ବିଚାର କରିବେ ତାହେଲେ ଇଏ ଗୋଟିଏ ଦୁଷ୍ଟ ସ୍ୱପ୍ନ ଭଳି ଲାଗିବ, କିନ୍ତୁ 1:35 ଯାଏ ସକାଳ ଓଳି ବହୁତ ଶୁଭରେ ବଢ଼ିଆ ଭାବରେ ଦିନ ଯିବ। ବନ୍ଧୁ, ଦେଖୁ ଦେଖୁ ଜାନୁଆରୀ ମାସ ସରି ଆସିଲା। ଟିକେ ହିସାବ କରିବେ, ଏ ମାସରେ କେତେ ପରୋପକାର କରିଛନ୍ତି, କେତେ ସେବା କରିଛନ୍ତି, କେତେ କାହାକୁ ଦେଇଛନ୍ତି, ତାପରେ କେତେ କ୍ଷତି କରିଛନ୍ତି ଏ ସମାଜର, ନିଜର, ନିଜ ପରିବାରର। ଲାଭ କ୍ଷେତ୍ର ହିସାବ କରିବେ। ଆଜି ରବିବାର, ଘରେ ବସିଛନ୍ତି, ହିସାବ କରନ୍ତୁ ଏ ମାସରେ, ବର୍ଷର ପ୍ରଥମ ମାସରେ କେତେ ଭଲ କାମ କରିଛନ୍ତି। ହଁ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ନମସ୍କାର।